ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ଦିଆଯିବ ନୂଆ ରାସନ କାର୍ଡ଼। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଏବେ ନୂଆ କାର୍ଡ଼ ପାଇଁ ଆବେଦନ ଜାରି ରହିଛି। ନୂଆ ରାସନ କାର୍ଡ଼ ପାଇଁ ଏବେ ସୁଦ୍ଧା 10 ଲକ୍ଷ ଆବେଦନ କରିଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ 10 ଲକ୍ଷରୁ ଉପରେ ନୂଆ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ଆମର ଯେଉଁ EKYC ମାନେ ପ୍ରସେସରେ ଆମେ ଯେଉଁ ବର୍ତ୍ତମାନ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରିବା ପାଇଁ କାମ ଆରମ୍ଭ କରିଛୁ 22 ଅଗଷ୍ଟ ଦିନଠାରୁ ଆରମ୍ଭ କରିଛୁ। ଇଏ ଚାଲିବ, ଇଏ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଚାଲିବ। ଆଉ ଆକୁ କଲା ପରେ ଭିତରେ ବର୍ତ୍ତମାନ 44,33,000 ସମଥିଙ୍ଗ ବର୍ତ୍ତମାନ କମ୍ପ୍ଲିଟ ଆମେ କରିଦେଇଛୁ, ତ କିଛି ସମୟ ଆଉ ଲାଗିବ। ସବୁଗୁଡ଼ାକୁ ଆମେ ଡିଟେକ୍ଟ କରିବୁ, ତା ଭିତରେ ଫଲ୍ସ କାର୍ଡ଼ ଗୁଡ଼ା ଆସିଯାଉଛି। ଫଲ୍ସ କାର୍ଡ଼ ଆସିଗଲା ପରେ ଆମେ ନୂଆ କାର୍ଡ଼ ଇସ୍ୟୁ କରିଦେବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।